ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମି। ଆପଣମାନଙ୍କୁ ମୋ ଚ୍ୟାନେଲ୍ ରଶ୍ମି ଓଡ଼ିଆ ଫୁଡ଼କୁ ପୁଣି ଥରେ welcome. ଆଜି ମୁଁ ଆପଣମାନଙ୍କ ପାଇଁ ଏକ ନୂଆ ପ୍ରକାରର ପିଠା ନେଇକି ଆସିଛି, ଯେଉଁଟାକି ଆମେ ଅଟାରେ ପ୍ରସ୍ତୁତ କରିବା ବହୁତ ଇଜି ୱେରେ ଏବଂ ଖାଇବାକୁ ବି ମଧ୍ୟ ବହୁତ ଟେଷ୍ଟି। ଯେପରି ଆପଣମାନେ ସୁଜିର କାକରା ପିଠା ପ୍ରସ୍ତୁତ କରୁଛନ୍ତି, ଚୁନାରେ ପ୍ରସ୍ତୁତ କରୁଛନ୍ତି, ସେହିପରି ମୁଁ ଆଜି ଆପଣମାନଙ୍କ ପାଇଁ ଅଟାରେ ପ୍ରସ୍ତୁତ କରିବି, ଯେଉଁଟାକି ଛୋଟ ବଡ଼ ସମସ୍ତଙ୍କୁ ଭଲ ଲାଗିବ। ତାହେଲେ ଚାଲନ୍ତୁ, ଏବେ ଡେରି ନକରି ପ୍ରସ୍ତୁତ କରିନେବା। ଦେଖନ୍ତୁ, ମୁଁ ଏଥିରେ ଗୋଟେ ବେଲା ପାଖାପାଖି ପାଣି ନେଇଛି। ସେଥିରେ ଅଳ୍ପ ଟିକେ ଲୁଣ ପକାଇବେ। ସେଥିରେ ମୁଁ 4ରୁ 5ଟା ଯେଉଁ ଆମର ଗୁଡ଼ ମୁଣ୍ଡା ଅଛି, ଦେଖନ୍ତୁ, ଟିକେ ବଡ଼ ସାଇଜ୍ର ହେଲେ ତିନିଟା ନେବେ, ଛୋଟ ଆକାରରେ ହେଲେ 4ରୁ 5ଟା ନେବେ। ଏବେ ମୁଁ ସେଥିରେ କିଛି ପାନ ମଧୁରୀ ପକାଇଲି। ତାପରେ ତାକୁ ଭଲ ଭାବରେ ଗୁଡ଼କୁ ମେଲ୍ଟ ହେଲା ପରି ଭଲ ଭାବରେ ଫୁଟେଇ ନେବେ। ଆମର ମେଲ୍ଟ ହେଇ ଆସିଲା ପରେ ଏବେ ଆମେ ସେଥିରେ ଅଟା ଢାଳିବା। ଦେଖନ୍ତୁ, ମୁଁ 4ରୁ 5 କପ୍ ଅଟା ନେଇଛି ଗୋଟେ ବେଲା ପାଣିରେ। ଆଣ ଅନୁଯାୟୀ ପାଣି ନେବେ। ଏବେ ଏହାକୁ ଭଲ ଭାବରେ ମିକ୍ସ କରିନେବେ, ଯେପରି ଏଥିରେ ଲମ୍ପସ୍ ରହିବନି ଏବଂ ଗୋଟାପଣ ବି ମଧ୍ୟ ରହିବନି। ଦେଖନ୍ତୁ, ଆମେ ଅଟାଟା ପକାଇଲେ, ତେଣୁ ଏଥିରେ ଗୋଟା ଗୋଟା ଟିକେ ରହୁଛି। ଏହାକୁ ଭଲ ଭାବରେ ମିକ୍ସ କରିନେବେ। ସେଇ ପାଣିରେ ହିଁ ଏହାକୁ ଭଲ ଭାବରେ ମିକ୍ସ କରିକି ସିଝେଇ ନେବେ, ନହେଲେ ଖାଇଲା ବେଳକୁ ପାଟିରେ କଞ୍ଚା ଟାଇପ୍ର ଲାଗିବ। ଦେଖନ୍ତୁ, ଏଇଟା ଭଲ ଭାବରେ ଟିକେ ହେଇ ଆସିଲା ପରେ ପାଣି ବି ମଧ୍ୟ ମରିଗଲାଣି। ଏବେ ଆମେ ଏହାକୁ ଭଲ ଭାବରେ ଏପଟ ସେପଟ କରି ମିକ୍ସ କରିନେବା ଏବଂ କିଛି ସମୟ ଏବେ ଆମେ ଏହାକୁ ଥଣ୍ଡା କରିନେବା। ଦେଖନ୍ତୁ, ଥଣ୍ଡା ହେଇ ଆସିଲାଣି। ଏପଟ ସେପଟ କରିକି ତାକୁ ଭଲ ଭାବରେ ମିଶାଇ ନେଉଥିବେ। ଏହାକୁ ଏବେ ଆମେ ହାତରେ ଚକୁଟିକି ତା'ର ଏକ do ପ୍ରସ୍ତୁତ କରିବା। ଏବେ ଆମେ ଏହାକୁ ଢାଙ୍କୁଣୀ ଦେଇ କିଛି ସମୟ ଛାଡ଼ିଦେବା ଥଣ୍ଡା ହେବା ପାଇଁ। ଦେଖନ୍ତୁ, ଏହା ପୁରାପୁରି ଭାବରେ ଥଣ୍ଡା ହେଇ ଆସିଲାଣି। ଅଳ୍ପ ଟିକେ ଗରମ ଥିବ, ସେଇ ଆକାରରେ ଏହାକୁ ଆମେ do ପ୍ରସ୍ତୁତ ହାତରେ ଚକୁଟିକି ତେଲ ଦେଇକି କରିବା। ଥଣ୍ଡା ହେଇଗଲା ପରେ ଆମେ ଏହାକୁ ଏଥିରେ ପୁର ଦେଇକି ପ୍ରସ୍ତୁତ କରିବା, ତ ଏହା ତେଲରେ ଆମେ ଛାଣିବା, ଏହା ଫାଟିଯିବ। ତେଣୁ ଟିକେ ଗରମ ଥିବା ଅବସ୍ଥାରେ ହିଁ ଏହାକୁ ଆମେ ଏବେ ହାତରେ ଚକୁଟିକି ତେଲ ଅଳ୍ପ ଦେଇ ଦେଇକି ଏହାକୁ ଏକ do ପ୍ରସ୍ତୁତ କରିନେବା। ଯେପରି ଆମେ ଅଟା ଚକୁଟୁଛନ୍ତି, ସେହିପରି ଆକାରରେ ଚକୁଟିବା। ଏଥିରେ ଯଦି ଅଳ୍ପ ଗୋଟାପଣ ବି ମଧ୍ୟ ଥିବ, ତାକୁ ମଧ୍ୟ ହାତରେ ଦେଇ ଚକୁଟି ନେବେ। ଯଦି ଆଣରେ ଟିକେ ହାତରେ ଲାଗିବ, ତ ଅଳ୍ପ ଅଳ୍ପ ଅଟା ଦେଇକି ବି ମଧ୍ୟ ଆପଣମାନେ ଚକୁଟି ପାରିବେ। ଦେଖନ୍ତୁ, ଏହା ପୁରାପୁରି ଭାବରେ ଆମର ଅଟା ଯେପରି ଆମର ଚକୁଟୁଛନ୍ତି ରୁଟି ପାଇଁ, ସେପରି ଏକ do ପ୍ରସ୍ତୁତ ହେଇଗଲା। ଆପଣମାନେ ଦେଖିକି ଜାଣିପାରୁଥିବେ, ହାତରେ ବିଲକୁଲ ବି ନାଗୁନାହିଁ। ତେଲ ଦେଇ ଦେଇକି ଏହାକୁ ପ୍ରସ୍ତୁତ କରିନେବେ। ଏବେ ଏହାକୁ ଗୋଲ ଗୋଲ କରିକି, ହାତରେ ଗୋଲ ଗୋଲ କରିକି କାଟି ନେବେ ପ୍ରଥମେ। ଦେଖନ୍ତୁ, ଏହାକୁ ଏପରି ମୁଁ ଏଗୁଡ଼ାକୁ ଗୋଲ ଗୋଲ କରିନେଉଛି, ଯେପରି ଆମେ ଅଟାର ଗୁଳା ପ୍ରସ୍ତୁତ କରୁଛେ। ତାପରେ ଏଥିରେ ଏହାକୁ ଯେପରି ଆମର ମଣ୍ଡା ପିଠା ଆମେ ପ୍ରସ୍ତୁତ କରୁଛେ, ସେହିପରି ଏହାକୁ ଗୋଲ ଗୋଲ କରିନେବେ। ଗୋଲ ଗୋଲ କରିକି ଏହାକୁ ଏଥିରେ ପୁର ପ୍ରସ୍ତୁତ କରିଛି ମୁଁ। ନଡ଼ିଆର ଏକ ପୁର ଦେଇଥିଲି, ସେଇ ପୁରକୁ ଏଥିରେ ଆମେ ପକାଇବା। ଦେଖନ୍ତୁ, ଆପଣମାନେ ଦେଖିକି ଜାଣିପାରୁଥିବେ। ଏହିପରି ଆକାରରେ ଏକ ଗୋଲ ଗୋଲ ପୁରା ତା'ର ସାଇଜରେ ଗୋଲ କରିନେବେ। ଏବେ ଦେଖନ୍ତୁ, ମୁଁ ଏଥିରେ ନଡ଼ିଆର ପୁର ନେଇଛି, ଯେଉଁଟାକି ମୁଁ କାଜୁ, କିସମିସ୍, ନଡ଼ିଆ, ଗୁଡ଼ ସବୁ ମିଶାଇକି ପକାଇକି କରିଥିଲି। ଏବେ ଏହାକୁ ଏହାର ମୁହଁକୁ ବନ୍ଦ କରିନେବେ। ପୁରାପୁରି ଭାବରେ ଗୋଲ କରିକି କରିନେବେ, ଯେପରି ଏହା ତେଲରେ ଫାଟିଗଲେ ଏହାର ପୁର ମଧ୍ୟ ବାହାରିଯିବ। ଭଲ ଭାବରେ ଏହାର ମୁହଁକୁ ବନ୍ଦ କରିକି ଦେଖନ୍ତୁ, ମୁଁ ଏହାକୁ ରାଉଣ୍ଡ ସେପ୍ର ଦେଇଛି। ଆପଣମାନେ ଏହାକୁ ଆପଣଙ୍କ ହିସାବରେ ସାଇଜ୍ କରିକି ବି କରିପାରିବେ, କିମ୍ବା ଆପଣଙ୍କ ଯଦି ଛାଞ୍ଚ ରଖିଛନ୍ତି, ସେଥିରେ ବି ଆପଣମାନେ କଟିଂ କରିକି କରିପାରିବେ। ଦେଖନ୍ତୁ, ମୁଁ ଏବେ ତେଲରେ ଏହାକୁ ଫ୍ରାଏ କରି ନେଉଛି। ଆପଣମାନେ ଦେଖିକି ଜାଣିପାରୁଥିବେ କେତେ ଟେଷ୍ଟି ଏବଂ ବହୁତ କମ୍ ସମୟରେ, ଛୋଟ ଛୁଆମାନଙ୍କୁ ଖାସ୍ କରିକି ବହୁତ ହେଲ୍ଦି ଅଟାର ରେସିପିଟି। ଏହା ଦେହକୁ ଗ୍ୟାସ୍ ବି ମଧ୍ୟ ହେବ ନାହିଁ ଏବଂ ଛୋଟ ବଡ଼ ସମସ୍ତଙ୍କୁ ବହୁତ ଭଲ ଲାଗିବ। ଆପଣମାନେ ନିଶ୍ଚିତ ଥରେ ଘରେ ପ୍ରସ୍ତୁତ କରନ୍ତୁ। କିପରି ଲାଗିଲା, ଲାଇକ୍ସ, କମେଣ୍ଟସରେ ନିଶ୍ଚିତ ଜଣାଇବେ।